Hello friends, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ସ୍ୱାଦିଷ୍ଟ ଏବଂ ମଜାଦାର ରେସିପି। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ପକୋଡ଼ା ପାଇଁ ଗୋଟିଏ ବ୍ୟାଟର୍ ପ୍ରସ୍ତୁତ କରିନେବା। ସେଥିପାଇଁ ହାଫ୍ କପ୍ ସୁଜି, ସ୍ୱାଦ ଅନୁସାରେ ଲୁଣ, ଜିରା, ଚପ୍ କରି ରଖିଥିବା ଅନିଅନ୍, ଚପ୍ କରି ରଖିଥିବା କଞ୍ଚା ଲଙ୍କା, କାଟି ରଖିଥିବା ଧନିଆ ପତ୍ର, ଦହି। ଦହି ଦେବା ଦ୍ୱାରା ପକୋଡ଼ାର ବହୁତ ଭଲ ସ୍ୱାଦ ଆସିଥାଏ। ଏବେ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଆଡ଼୍ କରିବି। ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହଳିଆ ବ୍ୟାଟର୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଠି ବ୍ୟାଟର୍ ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ 15 ମିନିଟ୍ ପାଇଁ ରେଷ୍ଟ କରିନେବା। 15 ମିନିଟ୍ ହୋଇଗଲାଣି। ଏବେ ଏଥିରେ ଖାଇବା ସୋଡ଼ା ଏବଂ ଅଟା ପକାଇ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବି। ପୂର୍ବରୁ ମୁଁ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ତେଲ ଆମର ଗରମ ହୋଇ ଆସିଲାଣି। ଏବେ ମୁଁ ଏହି ପକୋଡ଼ା ଗୁଡ଼ିକୁ ଏମିତି ବଲ୍ ଆକାରରେ କରି ସବୁତକ ପକୋଡ଼ା ଗୁଡ଼ିକୁ ତେଲରେ ଛାଣି ନେବି। ଆପଣମାନେ ଦେଖିପାରୁଥିବେ, ଏଇଠି ପକୋଡ଼ାର କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ପକୋଡ଼ା ଆମର ହୋଇଗଲାଣି। ଏବେ ମୁଁ ୟାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବି। ପ୍ରସ୍ତୁତ ହୋଇଗଲା ଗରମା ଗରମ ସୁଜି ପକୋଡ଼ା। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ। କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଆଗକୁ ନୂଆ ନୂଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।